ହରି ଓମ୍। ଆଜି ଆମେ ଜାଣିବା କେଉଁ ପାତ୍ରରେ ଭୋଜନ କଲେ କ'ଣ ହୁଏ। ସୁବର୍ଣ୍ଣ ପାତ୍ରରେ ଭୋଜନ କଲେ ଆୟୁଷ ବଢ଼େ, ଲକ୍ଷ୍ମୀବନ୍ତ ହୁଏ, ଜ୍ଞାନବନ୍ତ ହୁଏ, ସବୁପ୍ରକାର ମଙ୍ଗଳ ହୁଏ। ରୂପା ପାତ୍ରରେ ଭୋଜନ କଲେ ଯଶ ବୃଦ୍ଧି ହୁଏ, ସୌଭାଗ୍ୟଶାଳୀ ହୁଏ, ନ୍ୟାୟବନ୍ତ ହୁଏ। ତମ୍ବା ପାତ୍ରରେ ଭୋଜନ କଲେ ଶରୀର ସୁସ୍ଥ ସବଳ ରହେ, ଶରୀରର କ୍ଲାନ୍ତି ବୃଦ୍ଧି ହୁଏ। ପିତ୍ତଳ ପାତ୍ରରେ ଭୋଜନ କଲେ ଆତ୍ମା ଶାନ୍ତି ହୁଏ। ରସ ପାତ୍ରରେ ଭୋଜନ କଲେ ମାନସିକ ଅସ୍ଥିରତା ଦେଖାଯାଏ, ଚିନ୍ତାଧାରା ବିଚଳିତ ହୁଏ। ଲୁହା ବା ଷ୍ଟିଲ ପାତ୍ରରେ ଭୋଜନ କଲେ ବୁଦ୍ଧିନାଶ ହୁଏ, ମାନସିକ ଅଶାନ୍ତି ଦେଖାଦିଏ। କଦଳୀ ପାତ୍ରରେ ଭୋଜନ କଲେ ଆୟୁର୍ବୁଦ୍ଧି ହୁଏ, ମାନସିକ ଶାନ୍ତି ମିଳେ, ଦରିଦ୍ରତା ଦୂର ହୁଏ, ସର୍ବସିଦ୍ଧ ମଙ୍ଗଳ ହୁଏ। ଶାଳ ପତ୍ରରେ ଭୋଜନ କଲେ ଆୟୁଷ ବଢ଼େ।